ଆଜି ମତେ ହଠାତ୍ ଯିବା ପାଇଁ ପଡିଲା ଲବଣଗିରି। କାହିଁକି ମୁଁ ଲବଣଗିରି ପାହାଡ ଉପରକୁ ଯାଇଥିଲି ଆପଣ ମାନେ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ। ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଯାଇ କିଚେନରେ ଦେଖେ ତ ବରା ତରକାରୀ ପୁରା ରେଡି ହେଇକି ଥୁଆ ହେଇଛି ମାନେ କଣ ଫୋପଡା ହବ, ସେଇଟା ପୁରା ଖାଇବା ପାଇଁ ଥୁଆ ହେଇଛି। ଖାଇସାରିକି ତାକୁ ଦେଖେ ତ ସେ କୁଆଡେ ପଢିବା ପାଇଁ ବସିଥିଲା। ତୁ ତ ପଢିବା ପାଇଁ ବସିଥିଲୁ, ପାଟିରେ ହାତରେ ବରା କଣ କରୁଛନ୍ତି? କହିଲାଠୁ ଆଉ ଖାଇଲାନି, ଥୋଇ ଦେଇକି ପଳେଇଲା। ଲଞ୍ଚରେ ମୁଁ ବନେଇଥିଲି ପୋଇ ସନ୍ତୁଳା ସହିତ ବଢିଚୁରା। ଖାଇସାରିକି ଟିକେ ରେଷ୍ଟ ନେଲା ପରେ ସେ ମତେ କହିଲା ଯେ ଦିଦି ଚାଲ କୁଆଡେ ବୁଲିବାକୁ ଯିବା, ରୁମରେ ରହି ରହିକି ପୁରା ବୋରିଂ ହେଇଗଲିଣି। ମୁଁ ବି ଡେରି ନକରି ମୁଁ କହିଲି ଚାଲ ଆଜି ଗୋଟେ ବଢିଆ ଜାଗାକୁ ତତେ ନେଇକି ଯିବି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲବଣଗିରି ପାହାଡ ଉପରେ ଥିବା ଜଗନ୍ନାଥ ମନ୍ଦିର ପାଖରେ। ଠାକୁରଙ୍କୁ ପୁରା ଭଲସେ ଦର୍ଶନ କରିକି ମୁଁ ଏଇଠି ଦେଖୁଥିଲି ଧଉଳିଗିରି ବି ଦେଖାଯାଏ, ହେଲେ ଆଜି ଦେଖାଯାଉନଥିଲା କାହିଁକି ନା ରାତି ହେଇଯାଇଥିଲା। ହେଲେ ବି ନାଇଟ ଭ୍ୟୁ ପୁରା ମସ୍ତ ଥିଲା। ଆଉ ସେ ମତେ ଦେଖିକି କହୁଛି ଯେ ଦିଦି ଆମେ ଦିନରେ କେବେ ଆସିବା ଭଲସେ ଦେଖିକି ଯିବା। ତାପରେ ଆମେ ଦି ଜଣ ମିଶିକି ରୁମକୁ ପଳେଇ ଆସିଥିଲୁ। ଦିନରେ ମୁଁ ବନେଇଥିଲି ଛୁଇଁ ଆଳୁ ବାଇଗଣ ବଢି ତରକାରୀ। ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ରହୁଛି ନମସ୍କାର, ଜୟ ଜଗନ୍ନାଥ।